ଶାଢ଼ୀର ରଙ୍ଗ ବଦଳିବନି ହେଲେ ଶାଢ଼ୀ ବଦଳିବ। ଚଳିତ ଶିକ୍ଷାବର୍ଷରୁ ସ୍କୁଲ ଶିକ୍ଷୟତ୍ରୀ ପିନ୍ଧିବେ ବୟନିକା ଶାଢ଼ୀ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ବୁଣାକାର ପରିବାରର ଆର୍ଥିକ ସ୍ଥିତି ସୁଧାରିବା ଆଶା ରଖିଛନ୍ତି ସରକାର। ସେପଟେ ଶାଢ଼ୀ ନିୟମକୁ ସ୍ୱାଗତ କରିଛନ୍ତି ଶିକ୍ଷୟତ୍ରୀ ଓ ବୁଣାକାର ପରିବାର। ସ୍କୁଲ ଶିକ୍ଷୟତ୍ରୀଙ୍କ ପାଇଁ ନୂଆ ୟୁନିଫର୍ମ, ଏଣିକି ବୟନିକା ଶାଢ଼ୀ ପିନ୍ଧି ସ୍କୁଲ ଆସିବେ ଶିକ୍ଷୟତ୍ରୀ। ବାନ୍ଧକଳା ଓ ସୂତାରେ ତିଆରି ସମ୍ବଲପୁରୀ ଶାଢ଼ୀ ଶିକ୍ଷୟତ୍ରୀଙ୍କୁ ପିନ୍ଧିବାକୁ ପଡ଼ିବ। ଚଳିତ ଶିକ୍ଷାବର୍ଷରୁ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ନିୟମ ଲାଗୁ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚ ବିଦ୍ୟାଳୟ ଓ କଲେଜ ସ୍ତରରେ ଶାଢ଼ୀ ନିୟମ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଶାଢ଼ୀର ରଙ୍ଗ ବଦଳିବ ନାହିଁ, କେବଳ ସମ୍ବଲପୁରୀ ଢାଞ୍ଚାରେ ଶାଢ଼ୀ ତିଆରି ହେବ। ଯେକୌଣସି ବୟନିକା ଆଉଟଲେଟ୍ରୁ ଶାଢ଼ୀ କିଣିପାରିବେ ଶିକ୍ଷୟତ୍ରୀ, ଏଥିପାଇଁ ସ୍ୱତନ୍ତ୍ର ରିହାତି ମଧ୍ୟ ମିଳିବ। ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲର ଶିକ୍ଷୟତ୍ରୀମାନଙ୍କର ଡ୍ରେସ୍ର ତାର ଯେଉଁ କୋଡ୍ ଅଛି, ଡ୍ରେସ୍ କୋଡ୍ ଅଛି, ସେଇଟା ରହିବ, କିନ୍ତୁ ହସ୍ତତନ୍ତ ବିଭାଗ ଦ୍ୱାରା ସେଇ ଲୁଗାଟା ଦିଆହେବ। ଏଇଟା ଗୋଟେ ବୁଣାକାରର ଜୀବନ ଜୀବିକାର କଥା। ସେମାନେ ଯଦି ବର୍ଷ ସାରା ଅନବରତ ଭାବରେ କାମ ପାଇବେ ତାହେଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତେଣୁ ମୁଁ ନିବେଦନ କରିବି ଶିକ୍ଷୟତ୍ରୀମାନଙ୍କୁ ଯେ ସେମାନେ ଏ କଥାକୁ ଅନ୍ୟଥା ନିଅନ୍ତୁ ନାହିଁ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷୟତ୍ରୀ। ତେବେ ୟୁନିଫର୍ମ ବାବଦକୁ ଆର୍ଥିକ ସହାୟତା ମିଳୁ ବୋଲି ସେମାନେ ଦାବି କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଯୋଗୁଁ ବୟନିକା ଶାଢ଼ୀ ଅଧିକ ବିକ୍ରି ହେବା ସହ ହସ୍ତତନ୍ତ ଓ ବୟନ ଶିଳ୍ପର ପ୍ରଗତି ହେବ, ତେଣୁ ବୁଣାକାର ପରିବାର ବି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସରକାର ଯେଉଁ ସବୁ ଦେଉଛନ୍ତି, ଅନ୍ୟମାନଙ୍କର ସବୁ ୟୁନିଫର୍ମ ଦେଉଛନ୍ତି, ତା ପିଛେ ଯେଉଁ ଆର୍ଥିକ ବ୍ୟବସ୍ଥା କରୁଛନ୍ତି, ୟୁନିଫର୍ମ ପାଇଁ ଯଦି ଅଲଗା ଆର୍ଥିକ ଦିଅନ୍ତେ କିଛି, ତାହେଲେ ଶାଢ଼ୀ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା, ଏ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି। ଶାଢ଼ୀ ଯେଉଁ କରିଛନ୍ତି, ବୟନ ଶିଳ୍ପର ବି ଅନେକ କିଛି ବିକାଶ ହେବ, ତା ସହିତ ଆମର ବୁଣାକାରମାନେ ବି କିଛି ଉପକୃତ ହେବେ, ଆଉ ଆମର ଡିପାର୍ଟମେଣ୍ଟ ଆମକୁ ଯାହା କରିଛି ଡ୍ରେସ୍ କୋଡ୍, ଆମେ ବି ସେଥିରେ ସମସ୍ତେ ଉପକୃତ ହେବୁ। ବହୁତ ବଢ଼ିଆ ପଦକ୍ଷେପଟେ, ବେଶୀ ଆକାରରେ ଆମର ବୁଣାକାର ଆମେ ବୁଣିପାରମୁ, ବେଶୀ ପଇସା ଇନକମ୍ ବି ଦେଇପାରିବା। ଶିକ୍ଷୟତ୍ରୀଙ୍କ ଶାଢ଼ୀ ନିୟମ ପରିବର୍ତ୍ତନ ନେଇ ପୂର୍ବରୁ ସୂଚନା ଦେଇଥିଲେ ସରକାର। ହସ୍ତତନ୍ତ ମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ହବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।